ନମସ୍କାର ସାଙ୍ଗମାନେ, ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଆରାଧ୍ୟା ମାମା ରେସିପିକୁ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସୋୟା ବଡ଼ି ରେସିପି। ତ ଆସନ୍ତୁ ଦେଖିବା ପାଇଁ ଇନଗ୍ରିଡ଼ିଏଣ୍ଟ କ'ଣ କ'ଣ ଦରକାର। ମୁଁ ସୋୟା ବଡ଼ିକି ଭିଜେଇକି ଏଠି ଚିପୁଡ଼ିକି ରଖିଦେଇଛି। ଆଳୁକୁ କାଟି ନେଇଛି, ପିଆଜ, ଟମାଟ, ଏଠି ଅଦା ରସୁଣକୁ ପେଷ୍ଟ କରି ନେବା। ଏବେ କଡ଼େଇ ବସେଇକି ସେଥିରେ ତେଲ ଦେଇଦେବା। ଆଳୁ ସବୁକୁ ଆମେ ଭାଜି ନେବା ଭଲସେ। ଏବେ ମୁଁ ଆଳୁରେ ହଳଦୀ ଆଉ ଲୁଣ ଆଡ଼୍ କରିଦେବି। ଏଠି ଆଳୁକୁ ମୁଁ 5ରୁ 10 ମିନିଟ୍ ଭାଜିକି କାଢ଼ି ନେବି, ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏବେ ଦେଖିଦେବା, ଘୋଡ଼େଇକି ରଖିଦେଇଥିଲି, ଆଳୁ ହେଇଯିବଣି ସବୁ। ଏବେ ଆଳୁ ସବୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମକୁ ଏତିକି ଦରକାର ଗୋଲ୍ଡେନ୍ ବ୍ରାଉନ୍, ତ ଆମେ ଆକୁ ସବୁ କାଢ଼ି ନେବା। ଏବେ ମୁଁ ତେଲ ଦେଇକି ସୋୟା ବଡ଼ିକି ଯେଉଁ ରଖିଥିଲି ସେଇଟାକୁ ପକାଇ ଦେଇ ଭାଜି ନେବା। ସୋୟା ବଡ଼ିଟାକୁ ଟିକେ ଭଲସେ ଭାଜିବା, ଯେମିତି ତା'ର କଞ୍ଚା ଅଂଶ ପଳେଇବ। ଏଥିରେ ବି ମୁଁ ଲୁଣ ଆଉ ହଳଦୀ ଆଡ଼୍ କରିଦେବି। ଲୁଣ ହଳଦୀ ପକାଇ ସାରିବା ପରେ ମୁଁ ଆକୁ ଏଠି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବି, ଯେମିତି ବଡ଼ିଟାର ଭଲସେ କଞ୍ଚା ଅଂଶ ଚାଲିଯିବ। ବଡ଼ି ବି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତ ବଡ଼ି ସବୁ ଏବେ ହେଇଗଲାଣି, ମୁଁ କାଢ଼ି ନେବି। ଏବେ କଡ଼େଇରେ ମୁଁ ତେଲ ଦେଇଦେବି କିଛି। ଏଥିରେ ମୁଁ ଯେଉଁ ପିଆଜ ରଖିଥିଲି ସେଇଟା ପକାଇଦେବି। ପିଆଜକୁ ଭଲସେ ପୁରା ଗୋଲ୍ଡେନ୍ କଲର୍ କରିକି ଆମେ ଭାଜି ନେବା। ଦେଖନ୍ତୁ ଏବେ ଏମିତି ଏତିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଏଥର ଆଡ଼୍ କରିଦେବି। ଅଦା ରସୁଣ ପେଷ୍ଟଟାକୁ ମୁଁ ଏଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବି। ଏବେ ଏବେ ହେଇଗଲାଣି ଆମର। ଏଥିରେ ଆମେ କାଟିକି ରଖିଥିବା ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ଆମେ ଭଲସେ ଅଦା ରସୁଣ ପେଷ୍ଟ ସାଙ୍ଗରେ ମିଶାଇକି କଷେଇ ନେବା ଭଲସେ। ଏବେ ମୁଁ ଏଥିରେ ଲୁଣ 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ। ମୁଁ ଏଠି ମୋ ରୋଷେଇ କ୍ୱାଣ୍ଟିଟିକି ଦେଖିକି ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ନେବେ। ଚିକେନ୍ ମସଲା ମୁଁ ଏଠି 1.5 ଚାମଚ ନେଇଛି। ତାପରେ ମୁଁ 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ ମୁଁ ନେଇଛି ଏଠି କାଶ୍ମୀରୀ ଚିଲି ପାଉଡ଼ର, ଯେଉଁଟା ରାଗ ନାହିଁ, କେବଳ କଲର୍ ଆସିବ। ଆକୁ ଆମେ ଭଲସେ ଏବେ ମିକ୍ସ କରି ନେବା। ମସଲାଟା କଷେଇଦେବା ଯେମିତି ସବୁ ପ୍ରକାର ମିଶିଯିବ। ମୁଁ ଏଠି ଟିକେ ପାଣି ଦେଇଦେଇଛି ମସଲାଟା, ଯାହାଫଳରେ ଆମର ତଳେ ଲାଗିବନି। ମସଲାଟା ଆମର ଏବେ ଭଲସେ କଷେଇ ହେଇଗଲାଣି, ସବୁ ପ୍ରକାର କଞ୍ଚା ସ୍ମେଲ୍ ଆମର ମସଲାରେ ପଳେଇଲାଣି। ଯେମିତି ତେଲଟା ଆମର ଉପରକୁ ଟିକେ ଟିକେ ଉଠିଯିବ ସେଇଭଳିଆ ଟାଇପ୍ର ମୁଁ ଏଠି କଷେଇ ନେଉଛି। ଏବେ ଆଉ ଟିକେ ମୁଁ ଲୁଣ ଦେଇଦେଉଛି, ମୋ ଟେଷ୍ଟ ପାଇଁ ଦରକାର। ଏବେ ମସଲାଟା ମୋର ପୁରା ହେଇଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ଆମର ଆଳୁ ଆଉ ସୋୟାବିନ୍କି ମୁଁ ଏଥିରେ ଦେଇଦେବି। ଆଳୁ ସୋୟାବିନ୍କି ମୁଁ ଏଠାରେ ଦେଇଦେଇକି ଏଠି ମୁଁ 5 ମିନିଟ୍ ଆଗ ଭଲସେ ହାଇ ଫ୍ଲେମ୍ରେ ଭାଜି ନେବି। ମସଲା ଗୁଡ଼ାକ ଯେମିତି ସୋୟା ବଡ଼ି ଭିତରେ ଭଲସେ ମିକ୍ସ ହେଇଯିବ। ମସଲାରେ ଏଇଟା କଷେଇଲେ ଟେଷ୍ଟଟା ବହୁତ ଭଲ ଆସିବ ଅଧିକ ସମୟ। ଆସ୍ତେ ଆସ୍ତେ ମୁଁ ଏଠି କଷେଇ ନେବି। ଏବଂ ମୁଁ ଏତେ ହାଲକା ପାଣି ଦେଇଦେଉଛି, ମସଲାଟା ଯେମିତି ସବୁ ବଡ଼ି ଆଉ ଆଳୁରେ ଭଲସେ ମିକ୍ସ ହେଇଯିବ। ମୁଁ ଏଠୁ 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ କଷେଇଛି। ଏବେ ମୋର ତରକାରୀ ହେଇ ଆସିଲାଣି। ମୁଁ ଏଠି ଟିକେ ଗରମ ମସଲା ଆଡ଼୍ କରିଦେଉଛି, ଟିକେ ଡାଲଚିନି ପାଉଡ଼ର ଆଡ଼୍ କରିଦେଉଛି, ଧନିଆ ପତ୍ର ଆଡ଼୍ କରିଦେଉଛି। ଏବେ ଆକୁ ମୁଁ ଭଲସେ 1 ମିନିଟ୍ ମିକ୍ସ କରିନେବି ସବୁକୁ। ଏବେ ଆମର ରେଡ଼ି ହେଇଗଲା ସୋୟାବଡ଼ି କଷା। ଆପଣ ୟାକୁ ଭାତ, ରୁଟି ସବୁଥିରେ ଖାଇପାରିବେ। ରହୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।